CPIM ର 21ତମ ରାଜ୍ୟ ସମ୍ମିଳନୀ ବ୍ରହ୍ମପୁର ଆରମ୍ଭ ହୋଇଛି। ସମ୍ମିଳନୀରେ ଦଳର ପଲିଟି ବ୍ୟୁରୋ ସଦସ୍ୟ ତଥା ଜାତୀୟ ସାଧାରଣ ସମ୍ପାଦକ ସିଦାରାମ ଏଚୁରି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ସମ୍ମିଳନୀରେ ବରିଷ୍ଠ CPIM ନେତା ଜନାର୍ଦ୍ଦନ ପତି, ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ବରିଷ୍ଠ ନେତା ଜଗନ୍ନାଥ ମିଶ୍ରଙ୍କ ସମେତ ବହୁ ରାଜ୍ୟ ନେତୃବୃନ୍ଦ ଯୋଗ ଦେଇଛନ୍ତି। ସମ୍ମିଳନୀ ଉଦ୍ଘାଟନ ପୂର୍ବରୁ ଲାଞ୍ଜିପଲ୍ଲୀ ଷ୍ଟେସନ ରୋଡ୍ ଏବଂ ଫାଷ୍ଟ ଗେଟ୍ ଆଦି ତିନିଟି ସ୍ଥାନରୁ ଶୋଭାଯାତ୍ରା ସହର ପରିକ୍ରମା କରି ଡାଇମଣ୍ଡ ଜୁବ୍ଲି ଟାଉନ୍ ହଲ୍ଠାରେ ଏକତ୍ରିତ ହୋଇଥିଲା। ସେଠାରେ ବରିଷ୍ଠ ନେତା ଜନାର୍ଦ୍ଦନ ପତି ଦଳୀୟ ପତାକାକୁ ଉତ୍ତୋଳନ କରିବା ପରେ ରାମଲିଙ୍ଗମ୍ ଟ୍ୟାଙ୍କ ଛକରେ ଆୟୋଜିତ ହୋଇଥିଲା ଜନସମାବେଶ। ଏଥିରେ ସୀତାରାମ ୟେଚୁରୀ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିଥିଲେ। ପରେ ଡାଇମଣ୍ଡ ଜୁବ୍ଲି ଟାଉନ୍ ହଲ୍ଠାରେ ଆରମ୍ଭ ହୋଇଛି ରାଜ୍ୟ ସମ୍ମିଳନୀ। ଏହି ଅବସରରେ କୃଷି, ଶ୍ରମ, ଶିକ୍ଷା, ବେକାରୀ ଆଦି ବିଭିନ୍ନ କ୍ଷେତ୍ରରେ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟ ସମ୍ମିଳନୀ 9 ତାରିଖରେ ଉଦ୍ଯାପିତ ହେବ। ଆପଣ ଦେଖିପାରୁଛନ୍ତି ପୁରା ଚିତ୍ର କିଭଳି ଭାବରେ ଡାଏସ୍ ଉପରେ ରହିଥିଲେ ବାମ ଦଳର ନେତାମାନେ ଏବଂ ଆଜି ହେଉଛି ତାର ଦ୍ୱିତୀୟ ଦିନ। ଗତକାଲି ପତାକା ଉତ୍ତୋଳନ କରାଯାଇ ଏ କାର୍ଯ୍ୟକ୍ରମକୁ, ଏ ସମ୍ମିଳନୀକୁ ଉଦ୍ଘାଟନ କରାଯାଇଥିଲା। ସିଧାସଳଖ ବ୍ରହ୍ମପୁରକୁ ଯିବା, ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତି, ଆଜି ହେଉଛି ଦ୍ୱିତୀୟ ଦିନ, କ'ଣ ପ୍ରସ୍ତାବ ପାରିତ ହେବାର କାର୍ଯ୍ୟକ୍ରମ ରହିଛି, କେତେ ନେତା ଯୋଗ ଦେଉଛନ୍ତି, କର୍ମୀ କେତେ ସଂଗଠିତ ହେଉଛନ୍ତି? ଅବିନାଶ, ବ୍ରହ୍ମପୁରରେ ଚାଲିଥିବା CPIM ର ଯେଉଁ 21ତମ ରାଜ୍ୟ ସମ୍ମିଳନୀ ଆଜି ବ୍ରହ୍ମପୁରରେ ଅନୁଷ୍ଠିତ ହେଉଛି। 3 ଦିନ ଧରି ଏହା ଚାଲିବ, ଆଜି ହେଉଛି ଦ୍ୱିତୀୟ ଦିବସ। ବର୍ତ୍ତମାନ ଯେଉଁ ଡାଇମଣ୍ଡ ଜୁବ୍ଲି ଟାଉନ୍ ହଲ୍ ଅଛି, ସେଠାରେ ଯେଉଁ ଡେଲିଗେଟ୍ ସେସନ୍ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସୀତାରାମ ମେଚୁରୀ ଆସିସାରିଛନ୍ତି, ଜନାର୍ଦ୍ଦନ ପତି ଆସିଛନ୍ତି, ଆମ ସହିତ ଅଛନ୍ତି ବିଷ୍ଣୁ ମୋହନ, ଯିଏ ବିଷ୍ଣୁ ମହାନ୍ତି ଅଛନ୍ତି, ଯିଏକି ରାଜ୍ୟ ସମ୍ପାଦକ ମଣ୍ଡଳର ସଦସ୍ୟ ମଧ୍ୟ ଅଛନ୍ତି, ଆଉ ସୂର୍ଯ୍ୟକାନ୍ତ ମିଶ୍ର ମଧ୍ୟ ଆସି ପହଞ୍ଚିଛନ୍ତି, ଅଳିକିଶୋର ପଟ୍ଟନାୟକ ମଧ୍ୟ ଅଛନ୍ତି। ତ ଆମ ସହିତ ଅଛନ୍ତି ବିଷ୍ଣୁ ମହାନ୍ତି ଅଛନ୍ତି, ତାଙ୍କୁ ପଚାରିବୁ ଯେ ଆଜି ଯେଉଁ କାର୍ଯ୍ୟକ୍ରମ ସାର ଅଛି, କ'ଣ କ'ଣ ସବୁ ବିଷୟ ଉପରେ ଆଲୋଚନା ହେବ, କ'ଣ କାର୍ଯ୍ୟକ୍ରମ ହୋଇଛି ଆଜି? CPIM ର 21ତମ ସମ୍ମିଳନୀ ବୀରଭୂମି ବ୍ରହ୍ମପୁରଠାରେ ଅନୁଷ୍ଠିତ ହେଉଛି। ଆଜି ସମ୍ମିଳନୀର ଦ୍ୱିତୀୟ ଦିବସ, ସାରା ରାଜ୍ୟର ପ୍ରତିନିଧିମାନେ ଏଠି ପହଞ୍ଚନ୍ତି ଏବଂ କେନ୍ଦ୍ର ସାଧାରଣ ସମ୍ପାଦକ କମ୍ରେଡ଼ ସୀତାରାମ ୟେଚୁରୀ, ପଲିଟିବ୍ୟୁରୋ ସଦସ୍ୟ ସୂର୍ଯ୍ୟକାନ୍ତ ମିଶ୍ର ଏବଂ ଜନାର୍ଦ୍ଦନ ପତିଙ୍କ ନେତୃତ୍ୱରେ ସଭାପତି ମଣ୍ଡଳୀ ଏବଂ ଅଳି ପଟ୍ଟନାୟକ ନେତୃତ୍ୱରେ ସମ୍ପାଦକ ମଣ୍ଡଳୀ ଏହି ସମ୍ମିଳନୀକୁ ପରିଚାଳନା କରୁଛନ୍ତି। ଆଜି ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି। ଓଡ଼ିଶାର ରାଜନୈତିକ ଅବସ୍ଥା, ଓଡ଼ିଶାର ଅର୍ଥନୈତିକ ଅବସ୍ଥା, ଓଡ଼ିଶାର ସମସ୍ତ ଯେଉଁ ଜନଗଣ ରହିଛନ୍ତି, ଚାଷୀ, ମୂଲିଆ, ମଜଦୁର, ଶ୍ରମିକ, କର୍ମଚାରୀ ରହିଛନ୍ତି, ସେମାନଙ୍କର ସମସ୍ୟା ସମ୍ପର୍କରେ, ଓଡ଼ିଶାର ଭବିଷ୍ୟତ ପାଇଁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଦାୟିତ୍ୱ ରହିଛି, ଆମ ପାର୍ଟିର ରାଜନୈତିକ ପ୍ରସ୍ତାବ ଏବଂ ସାଂଗଠନିକ ପ୍ରସ୍ତାବ ଦେଇ ତାହା ଆଲୋଚିତ ହେଉଛି। ଓଡ଼ିଶାରେ ଗରିବ ଲୋକଙ୍କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶକ୍ତିଧରଙ୍କ ସହିତ, ଏବଂ ଯାହା ଚିତ୍ର ରହୁଥିଲା ଦେଖୁଥିଲେ ଯେ କିଭଳି ଭାବରେ CPI ର ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଛି ଏବଂ ସେଠି ଯୋଗ ଦେଇଛନ୍ତି ବରିଷ୍ଠ ନେତାମାନେ ଏବଂ ପୁରା କାର୍ଯ୍ୟକ୍ରମରେ, ପୁରା ସମାବେଶରେ ଯୋଗ ଦେଇଛନ୍ତି ନେତାମାନେ ଏବଂ ପୁରା ଘଟଣାକୁ ତଦାରଖ କରୁଛନ୍ତି ଏବଂ ବିଭିନ୍ନ ପ୍ରସ୍ତାବ ପାରିତ ହୋଇଛି। ରାଜ୍ୟର ରାଜନୈତିକ ସ୍ଥିତି ଏବଂ ସବୁ ବର୍ଗକୁ ନଜରରେ ରଖି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତା ଉପରେ ଆଲୋଚନା ମଧ୍ୟ ହେଉଛି।